ଆଜି ଆମେ ଯେଉଁ କାହାଣୀ ବିଷୟରେ କଥା ହେବା ତାହା କୌଣସି ସାଧାରଣ ଭୂତ କାହାଣୀ ନୁହେଁ। ନା, ଏ କାହାଣୀ ହେଉଛି ମଣିଷ ଭିତରେ ଲୁଚି ରହିଥିବା ଲୋଭର, ବିଶ୍ୱାସଘାତକତାର ଏବଂ ଏକ ଏମିତି ଭୟଙ୍କର ଖେଳର ଯାହାର ମଞ୍ଚ ଥିଲା ହରିୟାଣାର ଗୋଟିଏ ଫାର୍ମ ହାଉସ୍। ଆଉ ଏ କଥାଟା ବି ବିଲକୁଲ ସତ୍, କାରଣ ଏ କାହାଣୀର ପ୍ରକୃତ ଭୟ କୌଣସି ଅଦୃଶ୍ୟ ଶକ୍ତିରୁ ଆସେ ନାହିଁ, ବରଂ ଆସେ ଆମ ଜଣାଶୁଣା ଲୋକଙ୍କ ଭିତରୁ। ତେବେ ଚାଲନ୍ତୁ ଏହି ରହସ୍ୟମୟ କାହାଣୀ ଭିତରକୁ ଯିବା। ତ କଥା ହେଉଛି 1990 ଦଶକର, ସ୍ଥାନ ହରିୟାଣା। ଆଉ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ରାଘବ ମଲ୍ଲିକ, ଜଣେ ବହୁତ ବଡ଼ ଧନୀ ବ୍ୟବସାୟୀ। ତାଙ୍କର ଏକ ବିଶାଳ ଫାର୍ମ ହାଉସ୍ ଆଉ ଜୀବନଟା ବେଶ୍ ଶାନ୍ତିରେ ଚାଲିଥିଲା ବୋଲି ଲାଗୁଥିଲା। କିନ୍ତୁ ଯେମିତି କୁହନ୍ତି, ଝଡ଼ ପୂର୍ବରୁ ସବୁକିଛି ଶାନ୍ତ ହିଁ ଥାଏ, ଆଉ ଏହି ଶାନ୍ତି ବେଶୀ ଦିନ ତିଷ୍ଠିବାର ନଥିଲା। ଆସନ୍ତୁ ଏ କାହାଣୀର ମୁଖ୍ୟ ଖେଳାଳିମାନଙ୍କ ସହ ପରିଚିତ ହୋଇଯିବା। ସବୁଠୁ ଆଗରେ ଅଛନ୍ତି ରାଘବ ମଲ୍ଲିକ, ସେଇ ଫାର୍ମ ହାଉସ୍ର ମାଲିକ। ତାପରେ ଆସୁଛି ରାଜୁ, ତାଙ୍କର ବିଶ୍ୱସ୍ତ କେୟାରଟେକର, ଯିଏ ବର୍ଷ ବର୍ଷ ଧରି ତାଙ୍କର ସେବା କରୁଥିଲା। ଆଉ ଶେଷରେ ମୋହିନୀ, ରାଘବଙ୍କ ସ୍ତ୍ରୀ, ଯିଏ ଏ ପୂରା ଖେଳରେ ପର୍ଦ୍ଦା ପଛରେ ରହି ଏକ ବଡ଼ ଭୂମିକା ନିଭାଉଥିଲେ। 10 ବର୍ଷ କମ୍ ସମୟ ନୁହେଁ। ଏତେ ବର୍ଷ ଧରି ରାଜୁ ପୂରା ବିଶ୍ୱସ୍ତତାର ସହ ରାଘବଙ୍କ ପାଖରେ କାମ କରି ଆସୁଥିଲା। ଭାବିଲେ ଲାଗିବ ଏ ସମ୍ପର୍କରେ ବିଶ୍ୱାସଟା ଅତୁଟ ଥିଲା। କିନ୍ତୁ ସତ କଥା ହେଲା, କୌଣସି ବିଶ୍ୱାସର ଗ୍ୟାରେଣ୍ଟି ନଥାଏ, ନୁହେଁ କି? ଆଉ ତାପରେ କାହାଣୀରେ ଆସେ ପ୍ରଥମ ମୋଡ଼। ରାଘବ ରାଜୁକୁ ଫୋନ୍ କରେ ଗୋଟେ ଅଜବ କଥା କୁହନ୍ତି କି ରାତିରେ ବିଜୁଳି ଚାଲିଯାଇପାରେ ଆଉ ତାକୁ କିଛି କାମ ବି ଦିଅନ୍ତି। ଶୁଣିବାକୁ ତ ଏକଦମ ସାଧାରଣ କଥା ଲାଗୁଥିଲା, ହେଲେ ସେତେବେଳେ କିଏ ଜାଣିଥିଲା ଯେ ଏହା ହିଁ ଥିଲା ଗୋଟେ ଭୟଙ୍କର ଖେଳର ଆରମ୍ଭ। କିନ୍ତୁ କିଛି ସମୟ ପରେ ପୁଣି ଫୋନ୍ ଆସେ, ଏଥର ରାଜୁର। ଆଉ ଫୋନ୍ରେ ସେ ଯାହା କହେ ସେଟା ଶୁଣିଲେ ଦେହ ଶୀତେଇଯିବ। ସେ କହେ, ମୋତେ ଲାଗୁଛି ମୃତ୍ୟୁ ମୋ ସାମ୍ନାରେ ଛିଡ଼ା ହୋଇଛି। ତା ସ୍ୱରରେ ଏତେ ଭୟ। ବସ୍ ଏଇ ଗୋଟିଏ ଫୋନ୍ କଲ୍ ପୂରା କାହାଣୀର ମୋଡ଼ ବଦଳେଇଦେଲା। ଏମିତି କଥା ଶୁଣି କିଏ ବା ଠିକ୍ ରହିପାରିବ? ରାଘବ ତୁରନ୍ତ ବାହାରି ପଡ଼ନ୍ତି ଫାର୍ମ ହାଉସ୍ ଅଭିମୁଖେ। କିନ୍ତୁ ସେଠି ପହଞ୍ଚିଲା ପରେ ଦେଖନ୍ତି ସବୁ କିଛି ଯେମିତି ଅଲଗା। ଚାରିଆଡ଼େ ଗୋଟେ ଅଜବ ନୀରବତା। 10 ବର୍ଷ ଭିତରେ ଏମିତି କେବେ ହୋଇନଥିଲା। ଯେଉଁ ରାଜୁ ସବୁବେଳେ ଗେଟ୍ ପାଖରେ ଛିଡ଼ା ହୋଇଥାଏ, ଆଜି ତାର ଦେଖା ନାହିଁ। ବହୁତ ଖୋଜାଖୋଜି ପରେ ଶେଷରେ ରାଜୁ ମିଳେ। ଗୋଟେ କୋଣରେ ବସି ଭୟରେ ଖାଲି ଥରୁଥାଏ। ଆଉ ତାପରେ ସେ ରାଘବଙ୍କୁ କହିବା ଆରମ୍ଭ କରେ ଗତ ରାତିର କାହାଣୀ। ଏକ ଏମିତି ଭୟଙ୍କର କାହାଣୀ ଯାହା ଶୁଣିଲେ ବିଶ୍ୱାସ କରିହେବନି। ରାଜୁ କହେ, ତାକୁ ଲାଗୁଥିଲା ଯେମିତି କିଏ ତାକୁ ଦେଖୁଛି। ଝରକାରେ ଗୋଟେ ହସୁଥିବା ମୁହଁ, ବିଲ ଭିତରୁ ଅଜାବ ଶବ୍ଦ, ଆଉ ସବୁଠୁ ଡର କଥା, ଅନ୍ଧାରରେ ଗୋଟେ ଲମ୍ବା ମୁଣ୍ଡ ନଥିବା ମହିଳାକୁ ଦେଖିଛି ବୋଲି ସେ କହେ। ଏସବୁ ଶୁଣି ରାଘବଙ୍କର ତ ମୁଣ୍ଡ କାମ କଲାନି। ଏସବୁ କ'ଣ ସତରେ ସମ୍ଭବ? ରାଘବ ଏସବୁକୁ ରାଜୁର ମନର ଭ୍ରମ ବୋଲି ଭାବୁଥିଲେ। କିନ୍ତୁ ଠିକ୍ ସେତିକିବେଳେ ହଲ୍ ଭିତରୁ ଗୋଟେ ହସର ଶବ୍ଦ ଶୁଭିଲା। ବାସ୍, ଏଇଠୁ ରାଘବଙ୍କ ମନରେ ବି ଟିକେ ଡର ପଶିବା ଆରମ୍ଭ ହେଲା। ହସ ଶବ୍ଦ ପରେ ପରେ ପୁଣି ଗୋଟେ ଶବ୍ଦ, କାଚ ଭାଙ୍ଗିବାର ଶବ୍ଦ। ଏବେ ତ ରାଘବଙ୍କର ବି ଅବସ୍ଥା ଖରାପ। ଯେଉଁ କଥାକୁ ସେ ମିଛ ଭାବୁଥିଲେ, ଏବେ ସେଇ ସବୁ ଘଟଣା ତାଙ୍କ ନିଜ ଆଖି ସାମ୍ନାରେ ଘଟୁଥିଲା। ଆଉ ଦେଖୁ ଦେଖୁ ଘଣ୍ଟାରେ ବାଜିଲା ରାତି 9ଟା। ମନେ ଅଛି ତ? ଠିକ୍ ସେହି ସମୟ, ଯେଉଁ ସମୟ ବିଷୟରେ ରାଘବଙ୍କୁ ଆଗରୁ କୁହାଯାଇଥିଲା। ବାସ୍ ଏଇଠୁ ହିଁ ଅସଲ ଖେଳ ଆରମ୍ଭ ହେବାର ଥିଲା। ଆଉ ଯେମିତି ହିଁ 9ଟା ବାଜିଲା, ଠାପ୍ କରି ପୂରା ଫାର୍ମ ହାଉସ୍ର ବିଜୁଳି ଚାଲିଗଲା। ଚାରିଆଡ଼େ ଘନ ଅନ୍ଧାର। ଏବେ ରାଘବ ସେ ଅନ୍ଧାର ଭିତରେ ପୂରାପୂରି ଫସି ଯାଇଥିଲେ। ଯାହା ଏତେ ସମୟ ଧରି ଖାଲି ଗୋଟେ ଭୂତ କାହାଣୀ ଲାଗୁଥିଲା, ଏବେ ତାହା ପୂରା ସତ ଲାଗୁଥିଲା। ରାଘବ ତ ଡରିମରି ବାହାରକୁ ପଳେଇବାକୁ ବାହାରିଲେ। କିନ୍ତୁ ଦେଖିଲା ବେଳକୁ ଗାଡ଼ି ଚାବି ତ ଘର ଭିତରେ। ଏବେ ଯିବେ କୁଆଡ଼େ? କୌଣସି ବାଟ ନଥିଲା। ଶେଷରେ ସାହସ କରି ସେ ସେଇ ଅଦୃଶ୍ୟ ଶକ୍ତିର ସାମ୍ନା କରିବାକୁ ସ୍ଥିର କଲେ। କିଛି ସମୟ ପରେ ଯେତେବେଳେ ରାଘବଙ୍କର ଚେତା ଫେରିଲା, ସେ ଶୁଣିଲେ କି ଅନ୍ଧାରରେ କିଏ ଜଣେ ଫୋନ୍ରେ ଧୀରେ ଧୀରେ କଥା ହେଉଛି। କହୁଛି, ମ୍ୟାଡମ୍, ମୁଁ ତାଙ୍କୁ କେବଳ ବେହୋସ କରିପାରିଲି। କ'ଣ ତାଙ୍କୁ ବିଲ୍ରେ ପୋତିଦେବି? ବାସ୍ ଏଇ କଥା ଶୁଣିବା ପରେ ରାଘବଙ୍କ ମୁଣ୍ଡରେ ସବୁକିଛି ସ୍ପଷ୍ଟ ହୋଇଗଲା। ଏଇଟା ଭୂତପ୍ରେତର କାମ ନୁହେଁ, ଏଟା ଗୋଟେ ଭୟଙ୍କର ଷଡ଼ଯନ୍ତ୍ର। ଆଉ ଠିକ୍ ରାତି 3ଟାରେ ଲାଇଟ୍ ଆସିଲା। ଆଉ ଲାଇଟ୍ ଆସିବା ପରେ ଯେଉଁ ସତ ସାମ୍ନାକୁ ଆସିଲା, ସେଇଟା ଥିଲା ସବୁଠୁ ବଡ଼ ଝଟକା। ରାଘବ ଯାହାକୁ ଭୂତ ବୋଲି ଭାବୁଥିଲେ, ସେ ଆଉ କେହି ନଥିଲା, ସେ ଥିଲା ତାଙ୍କର ନିଜର 10 ବର୍ଷର ବିଶ୍ୱସ୍ତ କର୍ମଚାରୀ ରାଜୁ।
କିନ୍ତୁ କାହାଣୀ ଏତିକିରେ ସରି ନଥିଲା। ଠିକ୍ ସେତିକି ବେଳେ ରାଜୁର ଫୋନ୍ ବାଜି ଉଠିଲା, ଆଉ ସେଇ ଗୋଟିଏ ଫୋନ୍ କଲ୍ ପୂରା ଷଡ଼ୟନ୍ତ୍ରର ପର୍ଦ୍ଦାଫାଶ କରିଦେଲା। ଜଣାପଡ଼ିଗଲା ଯେ ଖେଳ ପଛରେ ପ୍ରକୃତ ମାଷ୍ଟରମାଇଣ୍ଡ କିଏ। ଫୋନ୍ର ଅନ୍ୟପଟେ ଥିଲେ ମୋହିନୀ ମ୍ୟାଡମ୍, ମାନେ ରାଘବଙ୍କ ନିଜ ସ୍ତ୍ରୀ। ରାଘବ ଫୋନ୍କୁ ସ୍ପିକରରେ ରଖିବାକୁ କହିଲେ, ଆଉ ସେପଟୁ ମୋହିନୀ ପଚାରିଲେ, ତାଙ୍କୁ ମାରିଦେଲୁ, ତୋତେ 5% ମିଳିବ। ତାମାନେ ପ୍ଲାନ୍ଟା ପୂରା ସଫା ଥିଲା। ରାଘବଙ୍କୁ ଡରେଇ ଡରେଇ ହାର୍ଟଆଟାକରେ ମାରିଦେବାର ଯୋଜନା। ଆଉ ଖେଳଟା ତାଙ୍କ ନିଜ ସ୍ତ୍ରୀ ହିଁ ଖେଳୁଥିଲେ। କିନ୍ତୁ ରାଘବ ଜଣେ ବ୍ୟବସାୟୀ ଥିଲେ, ଜଣେ ଚତୁର ଖେଳାଳି। ସେ ସାଙ୍ଗେ ସାଙ୍ଗେ ବାଜି ପଲଟେଇ ଦେଲେ। ରାଜୁକୁ କହିଲେ, ସେ ତୋତେ 5% ଦଉଛି, ମୁଁ ତୋତେ 10% ଦେବି। ଯେତେବେଳେ ସେ ଏଇଠିକି ଆସିବ ତାକୁ ମାରିଦେବୁ। ଦେଖିଲେ କେମିତି ଗୋଟିଏ ମୁହୂର୍ତ୍ତରେ ଶିକାରୀ ନିଜେ ଶିକାର ପାଇଁ ଜାଲ ବିଛେଇଦେଲା। ଆଉ ତାପରେ ଯାହା ହେଲା ସେଇଟା ଆହୁରି ଭୟଙ୍କର। ମୋହିନୀ ଖୁସିରେ ଫାର୍ମ ହାଉସ୍ ପହଞ୍ଚିଲେ ନିଜ ଭାଗ ନେବା ପାଇଁ, କିନ୍ତୁ ତାଙ୍କ ପାଇଁ ସେଠି ମୃତ୍ୟୁ ଅପେକ୍ଷା କରିଥିଲା। ରାଜୁ, ଯେ 5% ଲୋଭରେ 10 ବର୍ଷର ବିଶ୍ୱାସ ଭାଙ୍ଗିଥିଲା, ସେ 10% ଲୋଭରେ ମୋହିନୀଙ୍କୁ ମାରିଦେଲା। ଲୋଭ ମଣିଷକୁ କେତେ ଅନ୍ଧ କରିଦିଏ। ଆଉ ଏଇଠି ଆସେ କାହାଣୀର ଶେଷ, ଆଉ ସବୁଠୁ ବଡ଼ ଚେକମେଟ୍। ରାଘବ ରାଜୁକୁ କହନ୍ତି, ଏ ଫାର୍ମ ହାଉସ୍ ଆଉ ମୋର ନୁହେଁ, ମୁଁ ଏହାକୁ ଗତ ସପ୍ତାହରେ ବିକ୍ରି କରିଦେଇଛି। ଭାବିପାରୁଛନ୍ତି, ରାଘବ କେବେ ଶିକାର ଥିଲେ ହିଁ ନାହିଁ। ସେ ତ ଆରମ୍ଭରୁ ହିଁ ଶିକାରୀ ଥିଲେ। ପୂରା ଖେଳଟା ତାଙ୍କର ନିଜର ତିଆରି କରାଯାଇଥିଲା। ତେବେ ଶେଷରେ କ'ଣ ହେଲା? ମୋହିନୀ, ତାଙ୍କର ତ ମୃତ୍ୟୁ ହେଲା। ରାଜୁ, ତାକୁ ବିଶ୍ୱାସଘାତକତାର ଫଳ ମିଳିଲା। ତାକୁ ହତ୍ୟା ଆଉ ଆତ୍ମହତ୍ୟା ମାମଲାରେ ଫସେଇ ଦିଆଗଲା। ଆଉ ରାଘବ, ସେ ପୂରାପୂରି ସଫା ବାହାରିଗଲେ। ଦୁନିଆ ଆଗରେ ଜଣେ ଦୁଃଖୀ ପୀଡ଼ିତ ସ୍ୱାମୀ ହୋଇ ରହିଗଲେ। ଏ କାହାଣୀରୁ ଗୋଟିଏ କଥା ବହୁତ ସ୍ପଷ୍ଟ, ଲୋଭ। ସେଇଟା ଚିନି ଭଳି, ଅଳ୍ପ ହେଲେ ମିଠା ଲାଗେ, କିନ୍ତୁ ଯଦି ଏହା ସୀମା ଟପିଯାଏ ତେବେ ତାର ଶେଷ ପରିଣାମ ହେଉଛି କେବଳ ମୃତ୍ୟୁ। ଏ କାହାଣୀ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଏ। ଯେତେବେଳେ 10 ବର୍ଷର ବିଶ୍ୱାସ୍ତତାର ବି ଗୋଟେ ଦାମ ଲାଗିଯାଏ, ସେତେବେଳେ ଅସଲ ରାକ୍ଷସ କିଏ? ସେ ଷଡ଼ଯନ୍ତ୍ରକାରୀ ସ୍ତ୍ରୀ? ସେ ଲୋଭୀ କର୍ମଚାରୀ? ନା ସେ ଚତୁର ମାଲିକ, ଯିଏ ସମସ୍ତଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କଲା? ଏହାର ଜବାବ ଏବେ ବିଚାର କରିବାର ଅଛି।